ସାଧାରଣ କାଳର 20ତମ ସପ୍ତାହର ଶୁକ୍ରବାର। ଆଜିର ବିଷୟ, ମୁଁ ମୋ ଈଶ୍ୱରଙ୍କୁ ଭଲ ପାଏ କି? ହେ ଗୁରୁ, ମୂଷାଙ୍କ ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାହାଙ୍କୁ କହିଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ପ୍ରେମ ହେଉଛି ସମସ୍ତ ସୃଷ୍ଟିର ମୌଳିକ ଶକ୍ତି। ଏହା ଆମର ସୃଷ୍ଟିର କାରଣ ଏବଂ ପ୍ରତ୍ୟେକ ମାନବ ପ୍ରାଣର ଗୁରୁତ୍ୱପୂର୍ଣ୍ଣ ସୂତ୍ର। ସୂର୍ଯ୍ୟମୁଖୀ ଫୁଲ ପରି ସୂର୍ଯ୍ୟଙ୍କ କିରଣ ଆଡ଼କୁ ଆମ ପ୍ରାଣ ସ୍ୱାଭାବିକ ଭାବରେ ସୃଷ୍ଟିକର୍ତ୍ତାଙ୍କ ପ୍ରତି ଆକର୍ଷିତ ହୁଏ। ଆମ ଭିତରେ ଏହି ଆକର୍ଷଣ ଈଶ୍ୱରଙ୍କ ଗୁଣ ପ୍ରତି ନିର୍ମିତ ହୋଇଥାଏ। ଏକ ପର୍ବତର ଶକ୍ତି ଆମର ଦୃଷ୍ଟିକୁ ଜାଗ୍ରତ କରେ, ସମୁଦ୍ରର ଗର୍ଜନ ଆମ କାନକୁ ଆକର୍ଷିତ କରେ, ବ୍ରହ୍ମାଣ୍ଡର ସୌନ୍ଦର୍ଯ୍ୟ ଆମ ହୃଦୟରେ ଭରିଯାଏ ଏବଂ ଈଶ୍ୱରଙ୍କ ବାକ୍ୟ ଆମକୁ ତାଙ୍କ ରାଜ୍ୟକୁ ଡାକେ। ଈଶ୍ୱର ପ୍ରଥମେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ। ଦୁନିଆରେ ସମସ୍ତ ଭଲ ଓ ଠିକ୍ କାର୍ଯ୍ୟ ଈଶ୍ୱରଙ୍କ ଦ୍ୱାରା ହୋଇଥାଏ। ପୃଥିବୀରେ ଯେକୌଣସି ଏବଂ ଯେତେବେଳେ ପ୍ରେମ ବିଦ୍ୟମାନ ଥାଏ, ଏହା କେବଳ ବିଦ୍ୟମାନ କାରଣ ଈଶ୍ୱରଙ୍କ ସିଦ୍ଧ ପ୍ରେମର ପ୍ରତିଫଳନ, ଯାହା ଆମ୍ଭମାନଙ୍କୁ ସୃଷ୍ଟି କରିଥିଲା ଏବଂ ଆମକୁ ବଞ୍ଚାଇଥାଏ। ବାଇବେଲ ଆହୁରି ମଧ୍ୟ ଶିକ୍ଷା ଦିଏ ଯେ ଈଶ୍ୱର ପ୍ରେମ ଅଟନ୍ତି। ପବିତ୍ରତା, ଦୟା, ଉତ୍ତମତା, କ୍ଷମା ଏବଂ ଅନ୍ୟାନ୍ୟ ସହିତ ପ୍ରେମ ଈଶ୍ୱରଙ୍କ ଅନେକ ସିଦ୍ଧତା ମଧ୍ୟରୁ ଗୋଟିଏ। ଈଶ୍ୱରଙ୍କ ପ୍ରେମ ପିତା ଈଶ୍ୱର, ପୁତ୍ର ଈଶ୍ୱର ଏବଂ ପବିତ୍ର ଆତ୍ମା ଈଶ୍ୱରଙ୍କ ମଧ୍ୟରେ ବିଦ୍ୟମାନ ଥିବା ପ୍ରେମ ସମ୍ପ୍ରଦାୟରେ ସ୍ପଷ୍ଟ ଦେଖାଯାଏ। ଈଶ୍ୱର ଯେପରି ଆମକୁ ପ୍ରେମ କରନ୍ତି, ସେପରି ଭାବରେ ଆମେମାନେ ମଧ୍ୟ ଈଶ୍ୱରଙ୍କୁ ପ୍ରେମ କରିବା ଉଚିତ। ତାହେଲେ ଆମେ ଈଶ୍ୱରଙ୍କୁ କିପରି ପ୍ରେମ କରିପାରିବା? କ'ଣ ଆମେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ହୃଦୟରେ ପ୍ରେମ କରୁ କି? ଏହାର ପ୍ରକୃତ ଅର୍ଥ କ'ଣ ଅଟେ? ଅଧିକ ଗଭୀର ଭାବରେ ଚିନ୍ତା କରିବାକୁ ଗଲେ, ଯୀଶୁ ଭଲରେ ଆମକୁ କହିଛନ୍ତି ଯେ ନିଜର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ଈଶ୍ୱରଙ୍କୁ ପ୍ରେମ କରିବା। ଏହାର ଅର୍ଥ ହେଉଛି ଆମର ସମ୍ପୂର୍ଣ୍ଣ ଚିନ୍ତା, ସୁଖ, ଦୁଃଖ, ପରିବାର, ବନ୍ଧୁସକଳ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ନିଜର ପ୍ରତ୍ୟେକ କାର୍ଯ୍ୟରେ, ବ୍ୟବହାରରେ, କଥାବାର୍ତ୍ତାରେ ଈଶ୍ୱରଙ୍କର ଚଲାପଥରେ ଚାଲିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ସମ୍ପୂର୍ଣ୍ଣ ହୃଦୟ, ମନ, ପ୍ରାଣ ଏବଂ ଶକ୍ତି ସହିତ ତୁମକୁ ଭଲ ପାଇବାରେ ମୋତେ ସାହାଯ୍ୟ କର। ମୋର ସମ୍ପୂର୍ଣ୍ଣ ଅସ୍ତିତ୍ୱ ସହିତ ତୁମକୁ ଭଲ ପାଇବାରେ ମୋତେ ସାହାଯ୍ୟ କର। ସେହି ପ୍ରେମରେ ମୁଁ ପ୍ରାର୍ଥନା କରେ, ତୁମେ ମୋତେ ତୁମର ଅନୁଗ୍ରହରେ ପରିଣତ କର। ଯୀଶୁ, ମୁଁ ତୁମ ଉପରେ ଭରସା କରେ। ଆମେନ୍।